दर्शक बंधु आज आम गाँव में शिव पार्वती बह होची रामेश्वर ठाकुर आमर ग्रामवासी मैंने बहुत एक्साइटेड अच्छा आपण मैंने भी चलतु देखु आम गाँव में केमी सब आयोजन होती। खंड डीजे गाड़ी आसला यात्रा आमर रॉकिंग प्रो डीजे आ पिला माने बहुत नाचुछंती और एटा ठाकुरंगर पताका एठी बहुत सारा पिला माने नाचुछंती भी आ एठी हमर आसले शिव ठाकुर हमर ठाकुर आसले शिव ठाकुर आ एठी हमर नागनाच पिला माने बेस नै कि नागनाच करछंती आ एठी हमर कला और धड़ा संडे भी आछंती गाँ लोक माने बेस होइकी आछंती आ भूत भी अछि एठी आपण देखि परथिबे एठी डीजे बॉक्स दीटा डीजे बॉक्स आछि पछरे गोटे आगे गोटे आ एठी नागनाच भी होउची आ बेसले
ଦଶହରା ମେଳନର ସଭାପତି ଏବଂ ତାଳେଶ୍ୱର, ମୁକ୍ତେଶ୍ୱର, ପତିତ ପାବନ, ବାଲୁଙ୍କେଶ୍ୱର, ରାମେଶ୍ୱର ଏ 5 ଭାଇ ଆମର ଗୋଟିଏ ମୁଣ୍ଡୁ ଭୋଗ ଖାଇକରି ଆସନ୍ତି। ଜାଗାରୁ ଭୋଗ ଖାଇକରି ଆସିବା ପରେ ଗୋପୀନାଥପୁର, ମାନପୁର, ଇଛାପୁର, ବାଛେରା, ବଡ଼ପାତ୍ରପଡ଼ା ଏବଂ ଜଟଣୀ ଗାଁ, ତା ସହିତ ହରିପୁର, ବରପଦା, ଅରାଗଡ଼ରେ ଶେଷ ହୁଏ। ସେହି ପ୍ରଭୁଙ୍କର ଆଜି ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏହି ଶୀତଳ ଷଷ୍ଠୀ ଆସନ୍ତା କାଲି, ଆଜି ପଞ୍ଚମୀ ତିଥିରେ ଠାକୁରଙ୍କର ବିବାହର ଆୟୋଜନ କରାଯାଇଅଛି। ଏହି ବିବାହର ଆୟୋଜନରେ ବରପକ୍ଷ ଶ୍ରୀଯୁକ୍ତ ଦୀପକ ଜେନା ଏବଂ କନ୍ୟାପକ୍ଷ ଦିଲ୍ଲୀପ ଚମ୍ପତି ଏ 2 ଜଣ କର୍ତ୍ତାକର୍ତ୍ତୀ ହିସାବରେ ବିଶେଷ ଆକର୍ଷଣ ଆଜି ରାମେଶ୍ୱରଙ୍କର ଯେଉଁ ଯାତ୍ରା ପଡ଼ିଆ ପ୍ରଭୁ ରାମେଶ୍ୱର ସେ ଜାଗାରେ ବିରାଜମାନ କରି ସଚିଦାନନ୍ଦ ଚହଟାଙ୍କର ପଣା ପ୍ରଥମ ଲାଗି କରାଯାଇଥିଲା। ସେ ପ୍ରସାଦ ସମସ୍ତେ ପାଇବା ପରେ ଠାକୁର 20 ମିନିଟ୍ 25 ମିନିଟ୍ ଯାତ୍ରା ମଣ୍ଡପରେ ଅବସ୍ଥାନ କରିବା ପରେ ପୁଣି ଗାଁ ପ୍ରଶାସନରେ ବାହାରିବେ। ତା ସହିତ ଜୁବିନାଲ ପାଇଁ ଘୋଡ଼ା ନାଚ, ଖଣ୍ଡ ନାଚ, ନାଗା ଏବଂ ତା ସହିତ ବିଭିନ୍ନ ପ୍ରକାର କଣ୍ଢେଇ ନାଚ ଇଏ କରିବା ପରେ ଠାକୁର ଆସି ମନ୍ଦିରରେ ପହଞ୍ଚିବେ। ଯେମିତି ଆମର ମୁଖ୍ୟ ପୁରୋଧା ପଣ୍ଡିତ ମହାଶୟ ଠାକୁରଙ୍କୁ ମଞ୍ଚ ଉପରକୁ ଆଣିବା ପରେ ଆମର ଗ୍ରାମବାସୀର ଉଦୀୟମାନ ଯୁବକମାନେ ପାର୍ବତୀ ଠାକୁରାଣୀଙ୍କୁ ନେଇକରି ଆସିଲେ। ତା ସହିତ ଏକ ଭାଇନା ପାର୍ବତୀଙ୍କୁ ନେଇକି ଆସିଲେ। ତାପରେ ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଗ୍ରାମବାସୀ, ହରିପୁର ଗ୍ରାମବାସୀର ସମସ୍ତ ଯୁବକମାନେ ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଉଦ୍ଯାପନ କରାଯିବ ଆଜି। ଏହା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ପ୍ରସାଦ ସେବନ ପାଇଁ ସମସ୍ତଙ୍କୁ ଆମର ନିମନ୍ତ୍ରଣ ପାଇଛି। ଆଜି ଜୟ ପ୍ରଭୁ ରାମେଶ୍ୱର, ଜୟ ପ୍ରଭୁ ରାମେଶ୍ୱର। ଏ କାର୍ଯ୍ୟକ୍ରମଟି ଆଜକୁ 13 ବର୍ଷ ହେଲା ଚାଲୁ ରହି ଆସିଛି। ଏମିତି ପ୍ରତ୍ୟେକ ବର୍ଷ ନୂଆ ନୂଆ କର୍ତ୍ତା ଏବଂ ନୂଆ ନୂଆ କର୍ତ୍ତୀ ଯୋଗ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ହେଉଛନ୍ତି ନୂଆ କର୍ତ୍ତା, ନୂଆ କର୍ତ୍ତୀ।
हर हर हर